2014 ରେ ଆସିଲେ ମାତ୍ର ସେଟାକୁ ବଦଳାଇଲେ। ଆଗେ 2000 କୋଟି କଲେ, 4000 କୋଟି କଲେ, 8000 କୋଟି କଲେ। ଏବେ ଓଡ଼ିଶାକୁ ମୋଦିଜୀ କେତେ ଦେଇଛନ୍ତି, କେତେ ଦେଇଛନ୍ତି? 10000 କୋଟି ଟଙ୍କା, 10000 କୋଟି ଟଙ୍କା। ଭାଇମାନେ ଏତେ ସବୁ ପଇସା ମୋଦିଜୀ ଦେଇଛନ୍ତି, ଏଠୁ ଆପଣଙ୍କର ପାଟିଟି ସେଠି ଶୁଣିବା କଥା କି ନାହିଁ, ପହଞ୍ଚିବା କଥା କି ନାହିଁ? ମା ମାନେ ଭଉଣୀ ମାନେ ବହୁତ ଜୋରସେ ହୁଳହୁଳି କରିକି ମୋଦିଜୀଙ୍କୁ ସ୍ୱାଗତ କରନ୍ତୁ ଏଠୁ। ଭାଇମାନେ ସମସ୍ତେ ହରି ବୋଲ, ହରି ବୋଲ। ଭଉଣୀ ମାନେ ଆଉ ଥରେ ଖୁବ ସୁନ୍ଦର ଏଇ କଥାଟା ମୋଦିଜୀ ପର୍ଯ୍ୟନ୍ତ ପହଞ୍ଚିବ, ମୁଁ ପହଞ୍ଚାଇବି, ମୁକୁମାଇନା ପହଞ୍ଚାଇବେ, ଯୋଶୀଜୀ ପହଞ୍ଚାଇବେ। ଆପଣଙ୍କର ଆଶୀର୍ବାଦ ମୋଦିଜୀଙ୍କୁ ଆହୁରି ମଜବୁତ କରିବ। ଭାଇମାନେ ଏଇ 10000 କୋଟି ଯାହା ମୋଦିଜୀ ଦେଇଛନ୍ତି, ତାରି ଯୋଗୁଁ ଆଜି ଓଡ଼ିଶାରେ ଆପଣ ଦେଖିବେ 2014 ପୂର୍ବରୁ ମାତ୍ର ପିମ୍ପୁଡ଼ି ଭଳିଆ ରେଲ ଚାଲୁଥିଲା। 20 କିଲୋମିଟର 25 କିଲୋମିଟର ବର୍ଷକୁ, 25 କିଲୋମିଟର ବର୍ଷକୁ ସରମ କରିବା କଥା। ଏବେ 280 କିଲୋମିଟର 300 କିଲୋମିଟର କେଉଁଠି 20-30 କିଲୋମିଟର ହେଉଥିଲା, କେଉଁଠି ଆଜି 300 କିଲୋମିଟର। ତାପରେ ବର୍ଷେ ବର୍ଷେ ଧରିକି ଯାହା ଆମର ଏଇ ଅଞ୍ଚଳର ଭାଇମାନଙ୍କୁ ଭଉଣୀମାନଙ୍କୁ କଲିକତା ପର୍ଯ୍ୟନ୍ତ ଗାଡ଼ି ଦରକାର ଥିଲା, ରେଲ ଦରକାର ଥିଲା। ଆଜି ଆଜି ମୁକୁ ଭାଇନାଙ୍କ ହାତରେ ଆଜି ଗୋଟେ ଟ୍ରେନ ଆମ ଅଞ୍ଚଳରୁ ସମ୍ବଲପୁର, ଅନୁଗୁଳ, ତାଳଚେର ଆଉ ରେଳାଖୋଲ ଦେଇକି, କାହିଁକି ରେଳାଖୋଲ ଦେଇକି, କାହିଁକି ରେଳାଖୋଲ ଦେଇକି, ସନ୍ତ କବି, ସନ୍ତ କବି ଭୀମା ଭୋଇ, ତାଙ୍କର ବିଷୟରେ ମାନ୍ୟବର ମୁକୁ ଭାଇନା ସକାଳେ ଭୁବନେଶ୍ୱର ସଭାରେ ଆଦେଶ ଦେଇଥିଲେ। ଅଶ୍ୱିନି ଏଇ ଟ୍ରେନର ନାଁଟା ହେବା କଥା ମହିମା ଗୋସାଇଁ। ଅଶ୍ୱିନୀ ତ ତାଙ୍କର ସାନ ଭାଇ, ଯାହା ମୁକୁ ଭାଇନା ଆଦେଶ ଦେଲେ ତୁରନ୍ତ ଟ୍ରେନର ନାଁଟା ସମ୍ବଲପୁର ଶାଲିମାର ଏକ୍ସପ୍ରେସରୁ ବଦଳାଇକି କ'ଣ କରାଗଲା, କ'ଣ ଟ୍ରେନର ନାଁ ହେଲା, ମହିମା ଗୋସାଇଁ ଏକ୍ସପ୍ରେସ, ମହିମା ଗୋସାଇଁ ଏକ୍ସପ୍ରେସ।